ଆଜିର ଏଇ ଇମର୍ଜେନ୍ସି ପ୍ରେସ୍ ବ୍ରିଫ୍ରେ ପୁଣି ଥରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ସରକାରଙ୍କର ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗ୍ଚି। ମୁଁ ସୁବ୍ରତ ବାଗ୍ଚି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକି ଆପଣଙ୍କୁ ସମ୍ୟକ ସୂଚନା ଦେବେ। ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ସିଂହ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର, ରାଜ୍ୟବାସୀମାନଙ୍କୁ ନମସ୍କାର। ଆଜି ଏକ ବିଶେଷ ବୁଲେଟିନ୍ ଆପଣମାନଙ୍କ ଆଗରେ ମୁଁ ରଖିବି। ଏଇ ଆଜିର ଆମର ଇଣ୍ଟରାକ୍ସନ୍ ବହୁତ ଛୋଟ ରହିବ, ତେଣୁ ମୁଁ କେବଳ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଯେଉଁଟା ସରକାର କରିଛନ୍ତି ସେଇଟା ଆପଣମାନଙ୍କୁ ଜଣାଇଦେବି। 4:30 ବେଳେ ଆମେ ସବୁଦିନ ପରି ଆଜି ମଧ୍ୟ ଭେଟ ହେବା, ଆଉ ଆଶା କରୁଛି ଗଣମାଧ୍ୟମ ଜରିଆରେ ରାଜ୍ୟବାସୀ 4:30 ବେଳର ଆଜିର ଯେଉଁ ବ୍ରିଫିଂ ହେବ ତାକୁ ପୂରାପୂରି ଭାବରେ ଦେଖିପାରିବେ। ଆଜିର ମୁଖ୍ୟ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଜାଣିଛନ୍ତି ପ୍ରଥମେ ଲକ୍ଡାଉନ୍ ଆନାଉନ୍ସମେଣ୍ଟ ହୋଇଥିଲା 5 ଜିଲ୍ଲାକୁ ନେଇକି, ତାପରେ ହେଲା 9 ଜିଲ୍ଲା। 5 ଜିଲ୍ଲା ପ୍ରଥମେ ନିଆହେଲା ଯେଉଁଗୁଡ଼ାକ କୋଷ୍ଟାଲ ଓଡ଼ିଶାର ଥିଲା, ଆମର ଉପକୂଳ ଜିଲ୍ଲା ଯେଉଁଗୁଡ଼ାକ, ତା କାରଣ ସବୁଠୁ ବେଶୀ ବିଦେଶ ଫେରନ୍ତା ଲୋକ ଏଇ ଏରିଆରେ ଥିଲେ। ତାପରେ ଦେଖାଗଲା ଯେ ବିଦେଶ ଫେରନ୍ତା ଲୋକ ଆଉ 9 ଜିଲ୍ଲାରେ ମଧ୍ୟ ଅଛନ୍ତି, ତେଣୁ ସେଠି ସଂକ୍ରମଣର ଭୟକୁ ରୋକିବା ପାଇଁ ସେଇ 9 ଜିଲ୍ଲାକୁ ଆମେ ଲକ୍ଡାଉନ୍କୁ ଆଣିଥିଲୁ। ଏଇ ଲକ୍ଡାଉନ୍ ପ୍ରଥମ ପର୍ଯ୍ୟାୟରେ 29 ମାର୍ଚ୍ଚର ମଧ୍ୟରାତ୍ରି ପର୍ଯ୍ୟନ୍ତ ରଖାଯାଇଛି। ତେବେ ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12 ଠାରୁ ଜିଲ୍ଲାର 30 ଯାକ ଜିଲ୍ଲା, ରାଜ୍ୟର 30 ଯାକ ଜିଲ୍ଲା, ସବୁ ଜିଲ୍ଲା ଲକ୍ଡାଉନ୍ରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14 ଜିଲ୍ଲା ବାହାରେ ଅଛନ୍ତି, 16 ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପନ୍ନ କରାହୋଇଛି, ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆଜି ରାତି 12 ଠାରୁ 29 ମାର୍ଚ୍ଚ ରାତି 12 ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକ୍ଡାଉନ୍, ସେହିପରି ପୁରା ଷ୍ଟେଟ୍ ଲକ୍ଡାଉନ୍କୁ ଆସିବ। କାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ରାଜ୍ୟ ସରକାରଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ହଷ୍ଟେଲମାନଙ୍କରେ ଛୁଆ ଅଛନ୍ତି ତାଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ରକମର ପଦକ୍ଷେପ ନେଇ ଏଇ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଭେଟେଇଦେବେ ଏବଂ ତାଙ୍କୁ ଘର ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ଯେଉଁଠି ଆବଶ୍ୟକ ହେବ ସେଠି କରାଇଦେବେ। ଏଇ SC/ST ଛୁଆଙ୍କର ମୁଭମେଣ୍ଟ, ହଷ୍ଟେଲର ମୁଭମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ହୋଇଯିବ, ଏବଂ ସେଇ ଜିନିଷଟିକୁ ଆଖିରେ ରଖିକି ଆମେ ଆଜି ରାତି 12 ପୁରା ଷ୍ଟେଟ୍କୁ ଲକ୍ଡାଉନ୍ ମୋଡ଼୍କୁ ଆଣିବାକୁ ଡିସାଇଡ଼୍ କରିଛୁ। ଅଳ୍ପରେ ମୁଁ ଆପଣଙ୍କୁ କହିଦିଏ ଲକ୍ଡାଉନ୍ରେ କ'ଣ ଖୋଲା ରହିବ। ଡାକ୍ତରଖାନା ଖୋଲା ରହିବ, କ୍ଲିନିକ୍, ପରୀକ୍ଷା, ଡାକ୍ତରୀ ପରୀକ୍ଷା କେନ୍ଦ୍ର ଯେଉଁଟାକୁ ଆମେ ପ୍ୟାଥ୍ ଲ୍ୟାବ୍ ବୋଲି କହୁଛେ, ଔଷଧ ଦୋକାନ, ଏଇଗୁଡ଼ାକ ଅତ୍ୟାବଶ୍ୟକ ସେବା, ଏଗୁଡ଼ାକ ବରାବର ଖୋଲା ରହିବ। ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଫାୟାର ଫାଇଟିଂ ବା ଅଗ୍ନିଶମ, ଓଡ୍ରାଫ, ବିଦ୍ୟୁତ, ପାଣି, ମ୍ୟୁନିସିପାଲ ସେବା ଏବଂ କରୋନା ଭାଇରସ୍ ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାମାନେ, ତା'ମାନେ ଯେଉଁମାନେ ପ୍ରାଇଭେଟ୍ ସଂସ୍ଥା, ଯେଉଁମାନେ ସରକାରୀ ସଂସ୍ଥାମାନଙ୍କୁ ସାହାଯ୍ୟ କରୁଛନ୍ତି ଏ କରୋନା ଭାଇରସ୍କୁ ଦମନ କରିବା ପାଇଁ, ସେମାନେ, ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ବ୍ୟାଙ୍କ, ATM, ପେଟ୍ରୋଲ ପମ୍ପ ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡ଼େନ୍ସ ନେଇକି ବ୍ୟାଙ୍କମାନେ କମ୍ରୁ କମ୍ ଷ୍ଟାଫ୍ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ATMରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ, ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହୋଇପାରିବନି, କ୍ଷୀର ବୁଥ୍ରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ
ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ ନିଜ ପୁଅ ଝିଅଙ୍କ ପାଇଁ ନିଜ ବାପା ମା ମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘୋଷଣା ହେଲା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ପେଶାଲ ଆପିଲ୍ ରହିବ ଯେଉଁଟା ଗଣମାଧ୍ୟମ ଜରିଆରେ ଆମେ ଆଜି ଆପଣଙ୍କ ପାଖକୁ ଆଣି ପହଞ୍ଚାଇବୁ। ପ୍ରତିଟି ପରିବାର ବର୍ତ୍ତମାନ ଦାୟିତ୍ୱ ସମ୍ପନ୍ନ ଭାବରେ ନିଜକୁ ଚଳାଇବାକୁ ପଡ଼ିବ। ଆପଣ ଯେତେବେଳେ ଯାଉଛନ୍ତି ବଜାରକୁ ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ଥରଟିଏ ଯାଆନ୍ତୁ, ଯେତେ ଦୂର ସମ୍ଭବ ଚାଲିକରି ଯାଆନ୍ତୁ ଏବଂ ଆପଣ କମ୍ ଜିନିଷ କିଣନ୍ତୁ, ଆଶଙ୍କିତ ହେବାର କୌଣସି କାରଣ ନାହିଁ। ଆଉ ଗୋଟିଏ ପରିବାରର ଜଣେ ଯାଆନ୍ତୁ ଦିନକୁ ଥରେ ଯାଆନ୍ତୁ, ଚାଲିକରି ଯାଆନ୍ତୁ, ସେତିକି ହିଁ କିଣନ୍ତୁ ଯେତିକି ଆପଣଙ୍କର ଦରକାର।